ମଣିପୁରରେ ଆତଙ୍କବାଦୀ ଘଟଣା ପଛରେ ରହିଛି କାହାର ହାତ? ଏହା ପଛରେ କ'ଣ ରହିଛି ଚୀନ? ଚୀନର ସରକାରୀ ମିଡିଆର ସମ୍ପାଦକଙ୍କ ପୂର୍ବ ଟ୍ୱିଟ୍ ପରେ ଏହାକୁ ନେଇ ବଢ଼ିଲା ସନ୍ଦେହ। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସର ସମ୍ପାଦକ ହୁ ଜିନ୍ ଜିନ୍ କିଛିଦିନ ତଳେ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେ କ'ଣ କହିଥିଲେ ପଢ଼ନ୍ତୁ। ସେ କହିଥିଲେ, ଭାରତର ସୋସିଆଲ ପାୱାରମାନେ ତାଇୱାନ ପ୍ରଶ୍ନ ନେଇ ଖେଳ ଖେଳୁଛନ୍ତି। ସେମାନେ ମନେ ରଖିବା ଉଚିତ ଯେ ଆମେ ମଧ୍ୟ ନର୍ଥ ଇଷ୍ଟ ଭାରତରେ ବିଚ୍ଛିନ୍ନତାବାଦୀ ଶକ୍ତିମାନଙ୍କୁ ସମର୍ଥନ କରିପାରୁ ଓ ସିକିମକୁ ପୁଣି ଥରେ ଦେଶ କରିବାକୁ ସମର୍ଥନ ଦେଇପାରୁ। ଏଗୁଡ଼ିକ ଆମର ସମ୍ଭାବିତ ଜବାବୀ ରିଟାଲିଏସନ କାର୍ଡ। ଭାରତୀୟ ରାଷ୍ଟ୍ରପତିମାନେ ନିଜେ ସଚେତନ ହେବା ଉଚିତ, ତାଙ୍କ ଦେଶ ଖୁବ୍ କୋମଳ। ବୋଧହୁଏ ଚୀନର ସରକାରୀ ମିଡିଆର ଏହି ସମ୍ପାଦକ ଜଣକ ଭାରତର ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କୁ ଚେତାବନୀ ଦେଇ ଏହା କହିଥିଲେ। ଏହି ଟ୍ୱିଟ୍ କରିବାର କିଛିଦିନ ପରେ ମଣିପୁରରେ ଏହି ଆତଙ୍କବାଦୀ ଘଟଣା ଘଟିଛି। ଭାରତ ମିଆଁମାର ସୀମାବର୍ତ୍ତୀ ଅଞ୍ଚଳରେ ମଣିପୁରର ଚୁରାଚାନ୍ଦପୁର ଏକ ଆତଙ୍କବାଦୀ ଆକ୍ରମଣରେ 46 ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର ବିପ୍ଲବ ତ୍ରିପାଠୀ ଏବଂ ଅନ୍ୟ 4 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଏଥିରେ ବିପ୍ଲବଙ୍କ ପତ୍ନୀ ଏବଂ 8 ବର୍ଷର ପୁଅଙ୍କର ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ହୋଇଯାଇଛି। ଶନିବାର ଦିନ 11ଟାରେ ମିଆଁମାର ସୀମା ନିକଟରେ ଏହି ଆକ୍ରମଣ ହୋଇଛି। ମଣିପୁରର ଆତଙ୍କବାଦୀ ଗୋଷ୍ଠୀ ପିପୁଲ୍ସ ଲିବରେସନ ଆର୍ମି ଉକ୍ତ ଆକ୍ରମଣ ପାଇଁ ଦାୟୀ ବୋଲି କୁହାଯାଉଛି। ଚୀନର ଏହି ସରକାରୀ ମିଡିଆର ସମ୍ପାଦକଙ୍କ ଟ୍ୱିଟ୍ ଓ ମଣିପୁର ଘଟଣା ମଧ୍ୟରେ କିଛି ସମ୍ପର୍କ ଅଛି କି? ମଣିପୁରରେ ଦୀର୍ଘଦିନ ଧରି କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଘଟୁନଥିଲା। ହଠାତ୍ ଚୀନର ସରକାରୀ ମିଡିଆର ସମ୍ପାଦକଙ୍କ ଟ୍ୱିଟ୍ ପରେ ପରେ ହିଁ ଏପରି ବଡ଼ ଧରଣର ଘଟଣା କାହିଁକି ଘଟିଲା, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ସରକାରକୁ ଆସିଲା ପରେ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ହିଂସାକାଣ୍ଡ କରୁଥିବା ଆତଙ୍କବାଦୀ ସଂଗଠନମାନଙ୍କୁ ମୁଖ୍ୟଧାରାରେ ଆଣିବାକୁ ପ୍ରୟାସ କରିଛନ୍ତି ଓ ଏଥିରେ ତାଙ୍କୁ ସଫଳତା ମଧ୍ୟ ମିଳିଛି। ତେଣୁ ଗତ କିଛି ବର୍ଷ ଧରି ଏହି ଅଞ୍ଚଳରେ କୌଣସି ପ୍ରକାର ହିଂସାର ଘଟଣା ସାମ୍ନାକୁ ଆସୁନଥିଲା। ମାତ୍ର ଗତକାଲିର ଏହି ଘଟଣାରୁ ଆଉ ଏକ କଥା ସାମ୍ନାକୁ ସ୍ପଷ୍ଟ ହୋଇଛି ଯେ ଆଗାମୀ ଦିନରେ ପୂର୍ବୋତ୍ତରର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଭଳି ହିଂସାର ଘଟଣା ହୋଇପାରେ। ଏହାକୁ ନେଇ ସରକାରଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ଏବେ ଭାରତ ସରକାରଙ୍କୁ ମଧ୍ୟ ଚୀନ ବିରୋଧରେ ଆନ୍ତର୍ଜାତିକ ସ୍ତରରେ ମୋର୍ଚ୍ଚା ଖୋଲିବାକୁ ପଡ଼ିବ। କାରଣ ସମସ୍ତେ ଜାଣନ୍ତି ଯେ ଚୀନ ବଳପୂର୍ବକ ଅନେକ ଦେଶକୁ କବ୍ଜା କରିଛି। ତିଥଠାରୁ ଆରମ୍ଭ କରି ଇନ୍ନର ମଙ୍ଗୋଲିଆ ଓ ଅନ୍ୟ ଦେଶମାନଙ୍କର ସମର୍ଥନରେ ଭାରତକୁ ବାହାରିବାକୁ ପଡ଼ିବ, ତେବେ ଯାଇ ଚୀନକୁ ଶିକ୍ଷା ଦିଆଯାଇପାରିବ। ଏକ ସମନ୍ୱୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ପୁଟ୍ ଅର୍ଗସ୍।